ଓଡ଼ିଶାକୁ ମାଡ଼ି ଆସିଲେଣି ଗଣ୍ଡା ଗଣ୍ଡା ବାଂଲାଦେଶୀ। ମାଳିସାହି ବସ୍ତିର ଅବସ୍ଥା ଶୋଚନୀୟ। ଭୁବନେଶ୍ୱର ରାମମନ୍ଦିରଠାରୁ ଆରମ୍ଭ କରି ରେଳ ଷ୍ଟେସନ ଯାଏଁ ସମସ୍ତେ ସରକାରୀ ଜମିକୁ କିଣିଦେଲେଣି ବାଂଲାଦେଶୀମାନେ। ପ୍ରତିଦିନ ନୂଆ ନୂଆ ଘର ଗଢ଼ୁଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ସବୁଠୁ ବଡ଼ କଥା ହେଲା, ବାଂଲାଦେଶ ଅନୁପ୍ରବେଶକାରୀମାନେ ସରକାରୀ ଅଫିସ, ତହସିଲ, ହସ୍ପିଟାଲ, ଘରୋଇ ବାସଭବନ ଜାଗାକୁ କବ୍ଜା କରିସାରିଲେଣି, ଯାହା ଆଗକୁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ। ବାଂଲାଦେଶ ଅନୁପ୍ରବେଶକାରୀ ରାଜଧାନୀ ପହଞ୍ଚନ୍ତି, ପ୍ରଥମେ କବାଡ଼ି ସାମଗ୍ରୀ ସଂଗ୍ରହ କରି ମୂଲିଆ କାମ କରୁଛନ୍ତି, ସରକାରୀ ଜାଗାକୁ କବ୍ଜା କରି ପାଲରେ କୁଡ଼ିଆ ତିଆରି କରି ରହୁଛନ୍ତି, ଧୀରେ ଧୀରେ ଏହି କୁଡ଼ିଆକୁ ଲାଗିଥିବା ଜାଗାକୁ କବ୍ଜା କରିନେଉଛନ୍ତି, ପରେ ସାଙ୍ଗସାଥିକୁ ଡାକି ବସ୍ତିର ବିସ୍ତାର କରୁଛନ୍ତି। ୟୁନିଟ୍ 3 ଅଞ୍ଚଳରେ ହଜାର ହଜାର ବାଂଲାଦେଶୀ ବସ୍ତି ଗଢ଼ି ତୋଳୁଛନ୍ତି କୁଡ଼ିଆ। 20 ବର୍ଷ ତଳେ ଏହି ଜାଗା ଖାଲି ପଡ଼ିଥିଲା, ଡ୍ରେନ୍କୁ ବି ଛାଡ଼ୁନାହାନ୍ତି, ଡ୍ରେନ୍ ଉପରେ ଘର କରୁଛନ୍ତି। ପାଖାପାଖି ରହୁଥିବା ଓଡ଼ିଆ ପରିବାର ଏବେ ରାସ୍ତା ଉପରକୁ ବାହାରି ପାରୁନାହାନ୍ତି, ଅଳିଆ ଜମି ରହୁଛି, ପୁରା ଅଞ୍ଚଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଏ ରାସ୍ତା ପାର କରି ମାଳିସାହି ଦେଇ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତା ପର୍ଯ୍ୟନ୍ତ ଅଳିଆ ଜମା କରି ରଖିଛନ୍ତି। ଓଡ଼ିଶା ବନ ନିଗମ ଉନ୍ନୟନ ଅଫିସ ଆଗରେ ଭଙ୍ଗା ଟ୍ରଲି ଗଦା ହୋଇଛି, ଅଫିସକୁ ଯିବା ପାଇଁ କର୍ମଚାରୀ ଅଧିକାରୀମାନେ ହଇରାଣ ହେଉଛନ୍ତି। ଡାକ୍ତରଖାନା ରାସ୍ତା ଉପରେ ବାଂଲାଦେଶ କବାଡ଼ିଙ୍କ କବ୍ଜା, ତେବେ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ବାଂଲାଦେଶ ଅନୁପ୍ରବେଶକାରୀ ଆଶ୍ରୟସ୍ଥଳୀ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନ ପାଖରେ ଥିବା ମାଲଗୋଦାମ ବସ୍ତି, ମସଜିଦ୍ ବସ୍ତି, ମାଳିସାହି ବସ୍ତି ଏବଂ ଏହି ବସ୍ତିଗୁଡ଼ିକ ଷ୍ଟେସନ ପାଖାପାଖି ଥିବାରୁ ବାଂଲାଦେଶ ଅନୁପ୍ରବେଶକାରୀମାନେ ପ୍ରଥମେ ଟ୍ରେନ୍ରୁ ଓହ୍ଲାଇ ଏହି ବସ୍ତିଗୁଡ଼ିକରେ ଆଶ୍ରୟ ନିଅନ୍ତି। ଖାରବେଳ ଅଞ୍ଚଳ କିମ୍ବା ଷ୍ଟେସନ ପାଖରୁ ଚୋରି ହେଉଥିବା ମୋଟରସାଇକେଲଗୁଡ଼ିକ ପ୍ରଥମେ ଏହି ବସ୍ତିଗୁଡ଼ିକୁ ଆସେ, ସେଠାରେ ଗାଡ଼ିଗୁଡ଼ିକର ବିଭିନ୍ନ ପାର୍ଟଗୁଡ଼ିକ ଅଲଗା ଅଲଗା କରାଯାଏ, ତାପରେ ସୁଲଭ ମୂଲ୍ୟରେ ଗାଡ଼ି ପାର୍ଟଗୁଡ଼ିକ ବିକ୍ରି କରାଯାଏ। ଭୁବନେଶ୍ୱରରେ ଅନୁପ୍ରବେଶକାରୀ ବାଂଲାଦେଶମାନଙ୍କୁ ଥଇଥାନ କଲାପରେ ପୁରୁଣା ବାଂଲାଦେଶମାନେ ଚାଲିଏ ଯାଆନ୍ତି କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଭଳି ଅନ୍ୟାନ୍ୟ ମୁସଲମାନ ବହୁଳ ଅଞ୍ଚଳଗୁଡ଼ିକୁ, ଯେଉଁଠି ସେମାନଙ୍କ ତାଙ୍କର ବଂଶ ବିସ୍ତାର କରିବା ପାଇଁ ନିଜର ଆଗାମୀ ଷଡ଼ଯନ୍ତ୍ର ପୂର୍ବ ପ୍ରସ୍ତୁତି କରନ୍ତି। ଏହିପରି ଭାବରେ ଓଡ଼ିଶାରେ ବଢ଼ି ଚାଲିଛି ସେମାନଙ୍କ ପରମ୍ପରା। ବର୍ତ୍ତମାନ ଏହି ବାଂଲାଦେଶ ଅନୁପ୍ରବେଶକାରୀମାନଙ୍କ ପାଇଁ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ଆଡ଼କୁ ଗତି କରୁଛି। ତେବେ ଆପଣଙ୍କର କ'ଣ ମତ ଏହାରି ଉପରେ, ନିହାତି ଭାବରେ କମେଣ୍ଟରେ ଜଣାଇବେ।